ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଜେକେଏସ୍ ମ୍ୟାଥ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମର ଯେଉଁ ସାହିତ୍ୟ ବହି ଅଛି, ପଞ୍ଚମ ଶ୍ରେଣୀ ଭାଷା ମହକର ସାହିତ୍ୟ ବହି ଯେଉଁ ଅଛି, ସେ ସାହିତ୍ୟ ବହିର ପାଠ 6କୁ ପଢ଼ିବା। କ'ଣ ବିଷୟ ଅଛି ପିଲାମାନେ? ବିଷୟ ଅଛି ନୂଆଖାଇ। ତୁମେ ଜାଣିଛ, ନୂଆଖାଇ ପର୍ବ ବିଶେଷ କରି ସମ୍ବଲପୁର, ପଶ୍ଚିମ ଓଡ଼ିଶା ସାଇଡ଼ର ଲୋକମାନେ ବିଶେଷ କରି ଧୁମଧାମରେ ପାଳନ କରନ୍ତି। ତାର ଲେଖକ ହେଉଛନ୍ତି କିଏ ପିଲାମାନେ? ବିପିନ ବିହାରୀ ବିଶି। ହେଲା କି? ନୂଆଖାଇ କ'ଣ ପିଲାମାନେ? ନୂଆଖାଇ ହେଉଛି ଗୋଟେ ଧାନ ଯେଉଁ ଆମ ଚାଷ କରାଯାଏ, ନୂଆ ଖାଇବେ। ଅର୍ଥାତ୍ ନୂଆଖାଇ କଲେ ନୂଆ ଖାଇବେ, ନୂଆ ମାନେ ଧାନ ଚାଷ ହେଇଥିବ। ସେ ଧାନ ଚାଷ ଅମଳ ହେଲା ପରେ ଯେଉଁ ପ୍ରଥମ ଚାଉଳର ବାହାରେ, ସେଇଟା ହେଉଛନ୍ତି ନୂଆଖାଇ। ମନେକର ଧାନ ଚାଷ ହେଲା, ଧାନ ଚାଷ କରି ଧାନ କାଟାଗଲା, ଧାନ କାଟିକି ତାକୁ ଆପଣମାନେ କ'ଣ କଲେ ନା ଧାନ ତାକୁ ସିଝେଇଲେ, ଯେଉଁ ଚାଉଳଟା ପ୍ରଥମ କରି ବାହାରିଥିବ, ସେଇଟା ହେଉଛି ନୂଆଖାଇ। ନୂଆ ଜିନିଷରେ ସମସ୍ତ ଜିନିଷ, ନୂଆ ନୂଆ ଖାଦ୍ୟ ଖାଇବେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ ଆଉ ଧୁମଧାମରେ ପର୍ବ ପାଳନ କରନ୍ତି। କୋଉଠି? ପଶ୍ଚିମ ଓଡ଼ିଶାର ଲୋକମାନେ। ହେଲା, ଓଡ଼ିଶାରେ ମଧ୍ୟ ପାଳନ କରନ୍ତି ବହୁତ କମ୍, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ମାତ୍ରାରେ ପାଳନ କରନ୍ତି। ସେ ଓଡ଼ିଶା ଭିତରେ, ସେଇ ପଶ୍ଚିମ ଓଡ଼ିଶା କହିଲେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ଏଇ ଲୋକମାନେ ବିଶେଷ କରି ବହୁତ ମାତ୍ରାରେ ଅଧିକ ଭାବରେ ପର୍ବ ପାଳନ କରନ୍ତି। ହେଲା, ତାପରେ ଦେଖ, ପଢିବା ଆରମ୍ଭ କରିବା। ତାର ଲେଖକ କହୁଛନ୍ତି କିଏ? ବିପିନ ବିହାରୀ ବିଶି। ଏକ କଥାରେ କହନ୍ତି, ଓଡ଼ିଶାର 12 ମାସରେ 13 ପର୍ବ। ଅର୍ଥାତ୍ ଓଡ଼ିଶାର ଯେଉଁ କେତେଟା ମାସ ପିଲାମାନେ? 12ଟା ମାସ ଜାଣିଛ, 13ଟା ପର୍ବ। ସତରେ ଆମର ପର୍ବପର୍ବାଣୀ 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟରେ ଓଡ଼ିଶାର ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ନୂଆଖାଇ ଖୁବ୍ ପ୍ରସିଦ୍ଧ। ହେଲା, ଚାଲନ୍ତୁ ନୂଆଖାଇ ବିଷୟରେ ପଢିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବା ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବ ଦିନ ବିଦ୍ୟାଦାତା, ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ ନୂଆ ଧାନ ଖେଣ୍ଡା, ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀଙ୍କୁ, ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର, ସମସ୍ତଙ୍କ ଘର ସାଜସଜ୍ଜି ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଠା ପିଣ୍ଡାଙ୍କୁ ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରନ୍ତି। ହେଲା, ସଜାଇ ରଖନ୍ତି। ପୁରଠାରୁ ପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ନରନାରୀ ମାନେ ଦୋକାନ ବଜାରରେ ବିକା କିଣା କରିବାର ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନେ ଭିତରେ ଆନନ୍ଦ ଉଲ୍ଲାସ ଭରି ଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦ ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗାକୁ ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନକେଣ୍ଡା, ଚୁଡ଼ା ଓ ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟନାଦର ଘର ଓ ଅଗଣାର ଦୁଲିକି ଉଠେ। ପୂଜା ଶେଷରେ ଘରର ସମସ୍ତ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗର ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗରୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳି କି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦରେ ଉପଭୋଗ କରନ୍ତି। ହେଲା, ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟ ଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ଖୁସି ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା।" ହେଲା, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ଏହି ପର୍ବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବା ବିଧି ରହିଛି। ଖରିଫ ଓ ରବି ଫସଲ ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତମାସା ଓ ଖିଆପିଆ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ୍ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତାର ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନିଚ ଭେଦଭାବ ନଥାଏ। ସମସ୍ତଙ୍କୁ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରୀ ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରା ଠାରୁ ଠିକ ବାଟରେ ପରିଚାଳିତ କରିବାର ଏହା ବିଶେଷ ସହାୟକ ହୁଏ। ତ ପିଲାମାନେ, ଆମେ ପଢିଲୁ ନୂଆଖାଇ ବିଷୟରେ। ତୁମମାନଙ୍କର ତ ବହି ଆସିନାହିଁ, କିନ୍ତୁ ମୁଁ ତୁମକୁ ପଢିଦେଲି। ତୁମେ ଭଲ ଭାବରେ ଆଉଥରେ ମଧ୍ୟ ପଢିପାରିବ। ଦେଖ, ଏଠି ପ୍ରଶ୍ନ ଆଡ଼କୁ ଆମେ ଯିବା। ଆସ କଥା ହେବା। କ'ଣ କଥା ହେବା ପିଲାମାନେ? କୋଉ ବିଷୟରେ କଥା ହେବା? ଦେଖ, କଥା ଏୟା, ପର୍ବପର୍ବାଣୀ ଦିନ ତୁମେ ଘରେ କେଉଁ ସବୁ ପିଠା ପଣା ତିଆରି କର? କୋଉ ସବୁ ପିଠା, ପର୍ବପର୍ବାଣୀ ଦିନ ପିଠା ତୁମେ ତିଆରି କର? ପିଲାମାନେ, ତୁମ ଯେଉଁ ପର୍ବପର୍ବାଣୀ ହୁଏ, ନୂଆଖାଇ ବ୍ୟତୀତ କ'ଣ ସବୁ ପିଠା ତିଆରି କର? କ୍ଷୀରି, କ'ଣ ପିଠା? ଗୁଡ଼ ପିଠା, ହେଲା କି? ମାଂସ ପିଠା ଆଉ ମଣ୍ଡା ପିଠା, ଏସବୁ ତିଆରି କର ନା? ପର୍ବାଣୀ ଦିନ କେଉଁ ସବୁ ପିଠା ତିଆରି କର? ଗୁଡ଼ ପିଠା, ମାଂସ ପିଠା, ମଣ୍ଡା ପିଠା ଆଉ କ'ଣ? ଚକୁଳି ପିଠା ବି ତିଆରି କର। ତୁମକୁ କେଉଁ ପିଠା ଭଲ ଲାଗେ? କେଉଁ ପିଠା ଆଉ ମିଠା ଭଲ ଲାଗେ ତୁମକୁ? କୋଉ ପିଠା ପିଲାମାନେ ଭଲ ଲାଗେ କାହାକୁ କାହାକୁ? ମତେ ମାଂସ ପିଠା, ମାଂସ ପିଠା ଆଉ ଓ କି ମିଠା ଭଲ ଲାଗେ ପିଲାମାନେ? ମାଂସ ପିଠା ଓ ଛେନା ରସଗୋଲା ମିଠା ଭଲ ଲାଗେ। ହେଲା, ଛେନା ରସଗୋଲା ମିଠା ଭଲ ଲାଗେ। ସେଇ ସବୁ ପିଠା କେଉଁ ସବୁ ପର୍ବରେ ତିଆରି ହୁଏ? ଏଇ ଯୋଉ ପିଠା ତିଆରି ହେଲେ କୋଉ ପର୍ବ ତିଆରି ହୁଏ? ରଜରେ ତିଆରି ହୁଏ। ହେଲା, ରଜ, ମକର, ଆଉ କୋଉଥିରେ ତିଆରି କର ପିଲାମାନେ? ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି। ତୁମ ଅଞ୍ଚଳରେ କେଉଁ ପର୍ବ ପାଳନ କରାଯାଏ? ସେ ସବୁ ପର୍ବ ନୂଆଖାଇ ମଧ୍ୟରେ କଣ ସବୁ ସମାନ? ତୁମ ଅଞ୍ଚଳରେ କୋଉ ପର୍ବ ପାଳନ କରାଯାଏ ପିଲାମାନେ? ମକର ପାଳନ କରାଯାଏ, ହେଲା। ମକର କେଉଁ ପର୍ବ? ମକରରେ ଯାହା ହୁଏ ନୂଆଖାଇରେ ମଧ୍ୟ ତାହା ହୁଏ, ହେଲା ନା। ଆମେ ଜୁହାର ହଉ, ବଡ ମାନଙ୍କୁ ଜୁହାର ଯେତେବେଳେ ହଉ, ମକରରେ ମଧ୍ୟ ଜୁହାର ହୁଏ। ମକରରେ ପିଠା ତିଆରି କରାଯାଏ, ନୂଆଖାଇରେ ମଧ୍ୟ ପିଠା ତିଆରି କରାଯାଏ। ମକର ବାସି ଦିନ ନାଚ ହୁଏ, ବା ସେଇଦିନ ବି ନାଚ ହୁଏ, ଏଠି ବି ନାଚ ହୁଏ, ହେଲା। ମକର ବାସୀକୁ ନୂଆ ପୋଷାକ ପିନ୍ଧନ୍ତି, ନୂଆ ପୋଷାକ ପିନ୍ଧନ୍ତି। ନୂଆଖାଇରେ ମଧ୍ୟ ନୂଆ ପୋଷାକ ପିନ୍ଧନ୍ତି। ଆମ ରାଜ୍ୟରେ ଅନେକ ପର୍ବପର୍ବାଣୀ ମାନ ଶୋଭାଯାତ୍ରା ମାନ ବାହାରିଥାଏ। ତୁମେ ଦେଖିଥିବ ଶୋଭାଯାତ୍ରା ଗୁଡ଼ିକ ତାଲିକା କି କି? ରାମନବମୀରେ ଶୋଭାଯାତ୍ରା ବାହାରେ ପିଲାମାନେ, ତମର କଣ ରାମନବମୀ, ଦୋଳ ପୂର୍ଣ୍ଣିମା ଶୋଭାଯାତ୍ରାରେ ବାହାରନ୍ତି, ଦୋଳ ପୂର୍ଣ୍ଣିମା। ଆଉ କୋଉଥିରେ ପିଲାମାନେ? କାର୍ତ୍ତିକ ପୂର୍ଣ୍ଣିମାରେ ବାହାରନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଶୋଭାଯାତ୍ରାରେ ବାହାରନ୍ତି, ହେଲା ନା। ଦେଖୁଛ ନା, ଗାଡି ଧରି କୀର୍ତ୍ତନ କରି ସବୁ ବାହାରିଥିବେ, ହେଲା। ତାପରେ ଦେଖ ପାଠ ଆଡକୁ ଯିବା। ପ୍ରଶ୍ନ ଗୁଡ଼ିକ ଠିକ ଉତ୍ତର ଆଗରେ ଠିକ ଚିହ୍ନ ଦିଅ। ନୂଆଖାଇ ପର୍ବ କେଉଁ ତିଥିରେ ପାଳନ କରାଯାଏ ପିଲାମାନେ? କୋଉ ତିଥିରେ? ଏବେ ପଢିଲା ଆମେ ନୂଆଖାଇ ପର୍ବ। କହିଲ ଦେଖିଆ, ତୁମ ମାନଙ୍କ ପାଇଁ ସମୟ 10 ସେକେଣ୍ଡ ଦିଆଯାଇଛି, ହେଲା। କେତେ ସେକେଣ୍ଡ? 10 ସେକେଣ୍ଡ ଦିଆହେଇଛି ତୁମ ମାନଙ୍କ ନିମନ୍ତେ। ତ ନୂଆଖାଇ ପର୍ବ ତୁମେମାନେ କେବେ ପାଳନ କର ଟିକେ ମତେ ଟିକେ କହିଲ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଶୁକ୍ଳ ପକ୍ଷ ପିଲାମାନେ, ଏଠି କୃଷ୍ଣ ପକ୍ଷ ହବନି, ହେଲା। ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ, ହେଲା। ପର୍ବପର୍ବାଣୀରେ ପାଳର ମୁଖ୍ୟ ଉଦ୍ଦେଶ୍ୟ କଣ? ଜୀବନକୁ ସରସ ସୁନ୍ଦର ଆଉ କର୍ମଚନ୍ତ ଜୀବନର ଦୁଃଖ ବିଷାଦକୁ ଦୂର କରିବା, ଜୀବନର ଦୁଃଖ ବିଷାଦକୁ ଦୂର କରିବା, ହେଲା। ତାପରେ କଣ ଏହି ସବୁ ଏହି ପର୍ବ ସବୁ ବର୍ଗ ଲୋକମାନେ ପାଳନ କରନ୍ତି କି କରିଥାନ୍ତି କି? କାରଣ କଣ? ଏହି ପର୍ବ ଲୋକମାନେ ପରସ୍ପର ଭିତରେ ସ୍ନେହ ଡୋରରେ ବାନ୍ଧି ହେଇଥାନ୍ତି। ଏହି ପର୍ବ କଣ କୃଷକ, ଧନୀ ଆଦି ଯୋଉ ସବୁ ବର୍ଗ ଲୋକଙ୍କୁ ଆନନ୍ଦ ଦିଏ। ଗୋଟେ ଠିକ ମାତ୍ର କହୁଛି ନା, ସବୁ ଥିଲେ ହେଇପାରିବ, ଇଏ ମଧ୍ୟ ଠିକ ହେଇପାରିବ ବେଳେ। ଏହି ପର୍ବ ଜନସାଧାରଣ ସାମାଜିକ ବନ୍ଧନ ଗୁରୁତ୍ୱ ଶିଖାଏ, ଇଏ ବି ମଧ୍ୟ ହେଇପାରିବ। ଏହି ପର୍ବ ନୂଆ ଫସଲ ଅମଳ ହୋଇଥାଏ, ନୂଆ ଫସଲ ଅମଳ ହୋଇଥାଏ। ଏହି ପର୍ବ ପାଳନ ଫଳରେ ନୂଆ, ନା ଏଇଟା ହବନି। ଏହି ପର୍ବ ଲୋକଙ୍କ ପରସ୍ପର ସ୍ନେହ ଡୋରରେ ବାନ୍ଧି ରଖ, ଏଇଟା ହବ। ଏଇଟା ତିନିଟା ଉତ୍ତର ହଉଛି ପିଲାମାନେ, ଏଇ ତିନିଟା ଉତ୍ତର ଯେକୌଣସି ହେଇପାରିବ। ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା, କିଏ କହିଛନ୍ତି? ବୁଢା ବୁଢୀ ମାନେ କହିଛନ୍ତି, ହେଲା। ଠିକ ଅଛି ପିଲାମାନେ, ତାପରକୁ ଦେଖିବା। ଏବେ ମଧ୍ୟ ଦେଖୁଛେ। ଆସ ଉତ୍ତର ପାଳନ କରିବା। କୋଉ ପୂଜା? ଗଣେଶ ପୂଜା। ଗଣେଶ ତାଲବେଶ ହବ, ହେଲା। ଗଣେଶ ପୂଜା ପାଳନ କରାଯାଏ। କୋଉ ପୂଜା? ତା ପୂର୍ବ ଦିନ ଗଣେଶ ପୂଜା, ତା ପର ଦିନ ହଉଛି ନୂଆଖାଇ। ନୂଆଖାଇ ପର୍ବର ନର ନାରୀ ମାନେ ଦୋକାନ ବଜାରରେ କଣ କିଣା ବିକା କରନ୍ତି? ମାନେ ଲୁଗାପଟା, ଲୁଗାପଟା କିଣା ବିକା କିଣା କରନ୍ତି। ପିତୃପୁରୁଷ ପିଣ୍ଡଦାନ ପରେ ଘରେ କିପରି ପୂଜା କରାଯାଏ? ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଘରେ କିପରି ପୂଜା କରାଯାଏ? ପ୍ରାୟ ପିଲାମାନେ ପିତୃପୁରୁଷକୁ ପିଣ୍ଡଦାନ ପରେ ଗୁରୁଜନ, ଘରର ଗୁରୁଜନ କଣ କରନ୍ତି? ଘରର ଗୁରୁଜନ ଲକ୍ଷ୍ମୀ ଠାକୁର ବା ଇଷ୍ଟ ଦେବୀ, ହେଲା। ଲକ୍ଷ୍ମୀ ଠାକୁର ବା ଇଷ୍ଟ ଦେବୀଙ୍କ ପାଖରେ କଣ କରନ୍ତି? ପାଖରେ ପ୍ରସାଦ ଚଢାନ୍ତି, ପ୍ରସାଦ ଚଢାନ୍ତି, ଚଢାନ୍ତି, ହେଲା। ନୂଆଖାଇ ଭେଟଘାଟ କଣ ବୁଝାଇ ଲେଖ। ନୂଆଖାଇ ଭେଟଘାଟ କଣ ବୁଝାଇ ଲେଖ। ନୂଆଖାଇ ଭେଟଘାଟ କହିଲେ ପିଲାମାନେ, ନୂଆଖାଇ ଭେଟଘାଟ କହିଲେ କଣ? ନୂଆଖାଇ ଭେଟଘାଟ କହିଲେ ପିଲାମାନେ ପାଖ ସମସ୍ତ ପାଖ ପଡୋଶୀ ଓ ଗୁରୁଜନ ମାନଙ୍କୁ, ଗୁରୁଜନ ମାନଙ୍କୁ ଜୁହାର କରିବା, ଜୁହାର କରିବା ଅର୍ଥାତ୍ ପ୍ରଣାମ କରିବା ହେଲା। ନୂଆଖାଇ ଭେଟଘାଟ କହିଲେ ଗୁରୁଜନ ମାନଙ୍କୁ, ପାଖ ପଡୋଶୀ ହବନି, ସମସ୍ତ ଗୁରୁଜନ ମାନଙ୍କୁ କଣ କରିବା? ଜୁହାର କରିବା ବା ପ୍ରଣାମ କରିବା ହେଲା। ସମସ୍ତ ଗୁରୁଜନ ମାନଙ୍କୁ ଜୁହାର କରିବା, ପ୍ରଣାମ କରିବା ହବ। ତାପରେ ଦେଖିଛି 2 ନମ୍ବର ଦେଖ, ତଳେ ଦିଆଯାଇଥିବା ଉତ୍ତର ସମ୍ପର୍କିତ ବାକ୍ୟାଂଶ ବହିରୁ ଖୋଜି ଲେଖ। ଗୋଟିକରୁ ନମୁନା ଦିଆଯାଇଛି ହେଲା, ବହିରୁ ଖୋଜି। ପିଠା ପୁରା ଉତ୍ତର ସମ୍ପର୍କିତ ବାକ୍ୟ, ପିଠା ପାଇଁ ନଡିଆ ଗୁଡ ଯୋଗାଡ଼ କରନ୍ତି। ଗଦ୍ୟାଂଶରେ କଣ ହବ? ମିଠା ଓ ପିଠା ପାଇଁ ଚାଉଳ, ନଡିଆ, ଘିଅ, ଗୁଡ ଯୋଗାଡ଼ କରାଯାଏ। ବହିରୁ ଦେଖିଲେ। ଠିକ ସେହିପରି ଅନ୍ନ କଷ୍ଟ ଦୂର ପାଇଁ ଠାକୁରଙ୍କୁ ଡାକନ୍ତି। ଗଦ୍ୟାଂଶରେ କଣ ହବ? ଅନ୍ନକୂଟ ପ୍ରସ୍ତୁତ କରି ଶ୍ରଦ୍ଧାରେ ଓ ଶ୍ରଦ୍ଧାର ସହ ଠାକୁରଙ୍କୁ ଆରାଧନା କରନ୍ତି। ଦେଖ ପିଲାମାନେ, ତାପରେ ଅଛି କଣ? ନୂଆ ଲୁଗା କିଣାକିଣିରେ ଗହଳି ଜମି ଉଠେ। ମାନେ ପର୍ବ ଉପଲକ୍ଷେ, ପର୍ବ ଉପଲକ୍ଷେ କଣ କରେ? ନୂଆ ଲୁଗାପଟା କିଣା କିଣି ପାଇଁ ବଜାରରେ ଚହଳି ଜମି ରଖେ। ତାର ଗଦ୍ୟାଂଶ ସେୟା ହବ। ବିଭିନ୍ନ ଭଜନ କୀର୍ତ୍ତନ କରି ନିଜକୁ ଭୁଲି ଯାଆନ୍ତି। ସମସ୍ତେ ଏକାଠି ହୋଇ ଭଜନ କୀର୍ତ୍ତନରେ ଆନନ୍ଦରେ ନିଜକୁ କଣ କରନ୍ତି? ଭୁଲି ଯାଆନ୍ତି ଗଦ୍ୟାଂଶରେ। ତାପରେ କଣ ହୁଏ ଦେଖ, ଘର ଦ୍ୱାର ଲିପା ପୋଛା କରନ୍ତି। ଗଦ୍ୟାଂଶରେ କଣ ହବ? ପୂର୍ବ ପର୍ବ ପୂର୍ବରୁ ସମସ୍ତେ ନିଜ ନିଜର ଘର ଦ୍ୱାର ଲିପା ପୋଛା କରି ସଫାସୁତୁରା କରନ୍ତି ହେଲା କି। ତାପରେ ଯିବା ଆମେ ଏଠିକି, ଭାଷାରେ, ଭାଷାର କଥା। ସାହିତ୍ୟରେ ଏତେ ପଢିଲା ବେଳେ କି ପାଇଁ ଭୁଲ ହଉଛି? ମୁଁ ସାହିତ୍ୟରେ ଗଧ ହେଇଯାଇଥିଲି। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ରେଖାଙ୍କିତ, ଏଇଠି ରେଖାଙ୍କିତ ହବ ପିଲାମାନେ ହେଲା, ରେଖାଙ୍କିତ ଶବ୍ଦ ସ୍ଥାନରେ ନୂତନ ସମାନାର୍ଥବର୍ତ୍ତକ ଲେଖି ବାକ୍ୟ ଗୁଡ଼ିକ ପୁଣି ଥରେ ପୂରଣ କର। ଦେଖ, ସମାନାର୍ଥକ ବର୍ତ୍ତକ ଶବ୍ଦ ଅର୍ଥାତ୍ ବସୁମତୀଙ୍କୁ ବର୍ଷରେ ପ୍ରଥମ ଫସଲ ଭୋଗ କରାଯାଏ। ବସୁମତୀର ଅର୍ଥ କଣ ପିଲାମାନେ? ଅନ୍ୟ ନାମ ଧରିତ୍ରୀଙ୍କୁ ହୋଇପାରିବ, ସମାନ ଅର୍ଥ, ଅର୍ଥ ସମାନ ହଉଥିବ, ସେମିତିକା ଶବ୍ଦକୁ ଲେଖିତେ କହିଛି। ଭାଦ୍ରବ ଶୁକ୍ଲପକ୍ଷ ଚତୁର୍ଥ ତିଥି ବିଘ୍ନ ବିନାଶଙ୍କୁ ପୂଜା କରାଯାଏ। ବିଘ୍ନ ବିନାଶଙ୍କର ଅନ୍ୟ ନାମ କଣ ପିଲା? ଗଣେଶଙ୍କୁ ପୂଜା କରାଯାଏ। ନବାନ୍ନ ଭକ୍ଷଣର ଅନ୍ୟ ନାମ କଣ ପିଲାମାନେ? ନୂଆଖାଇ। ଜୁହାରର ଅନ୍ୟ କଣ? ପ୍ରଣାମ, ନମସ୍କାର ହେଲା ନା। ଗୋରସର ଅନ୍ୟ ନାମ କଣ ହବ ପିଲାମାନେ? ସମାନାର୍ଥକ ନାମ ଦୁଗ୍ଧ ବା କ୍ଷୀର ହବ। ବୁଝିପାରିଲ କି? ସେମିତି 2 ନମ୍ବର, ଯେଉଁଠି ଦେଖ ଆନନ୍ଦରେ ହିଁ ଆନନ୍ଦ, ଖୁସି ହିଁ ଖୁସି। ନିମ୍ନରେ ଥିବା ଉଦାହରଣକୁ ବୁଝି ବାକ୍ୟ ଗୁଡ଼ିକ ପୂରଣ କର। ଯେଉଁଠି ଦେଖ ଆନନ୍ଦ ହିଁ ଆନନ୍ଦ, ଖୁସି ଖୁସି, ସେମିତିକା ଏଇଟା ପୂରଣ। ମୁଁ ସମୁଦ୍ର କୂଳକୁ ଗଲି, ଯେଉଁଠି ଦେଖିଲି ବାଲି ହିଁ ବାଲି, ପାଣି ହିଁ ପାଣି। ତାପରେ ଘରେ ଘରେ ଯେଉଁଠି ପିଠା ଦେଖ, ଘରେ ଘରେ ଯେଉଁଠି ଦେଖ ପିଠା ପଣା। ତେଣୁ କଣ ହବ ପିଲାମାନେ? ଘରେ ଘରେ ଯେଉଁଠି ଦେଖ ପିଠା ପଣା ହିଁ ପିଠା ପଣା। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ, କଣ ହବ ପିଲାମାନେ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ ହିଁ ସ୍ନେହ ରହିଛି। ବୁଝିପାରିଲ କି? ତାପରେ କଣ ଦେଇଛି 3 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ବଚନ ବଦଳାଇ ବାକ୍ୟ ପୂରଣ କର। ବଚନ ବଦଳା କର। ନୂଆଖାଇରେ ଘରର ମୁଖିଆ ପୂଜା କରନ୍ତି ଏବଂ ଗାଁର ମୁଖିଆ ମାନେ ପୂଜା ପାଠରେ ବସନ୍ତି। ଏଇଟା କଣ କହିଛି? କହିଛି ତୁମେ ରେଖାଙ୍କିତ ବଦଳାଇକି, ରେଖାଙ୍କିତ ଶବ୍ଦର ବଚନ ବଦଳାଅ। ଜଣେ ଏକ ବଚନ ହେଲା କି, ମୁଖିଆ ମାନେ ହେଲେ ବହୁ ବଚନ। କାରଣ ଏଠି ବଦଳେଇତେ କହିଛି, ଏକ ବଚନକୁ ବହୁ ବଚନରେ କରିତେ କହିଛି। ଏଠି ଗୁରୁଜନ ଅଛି, କଣ ହବ ପିଲାମାନେ? ଏଠି ଗୁରୁଜନ ମାନଙ୍କ ବା ଗୁରୁଜନ, ହଁ ଗୁରୁଜନ ମାନଙ୍କ କଥା। କୃଷକ, କୃଷକର ବହୁବଚନ କଣ ହବ? କୃଷକ ମାନେ। ନଦୀର ବହୁବଚନ କଣ ହବ? ନଦୀ ମାନ ବା ନଦୀ ସବୁ। ସବୁ ବାଲ୍ଟି, ଏଠି ଦେଖ ସବୁ ବାଲ୍ଟି, ପାଣିରେ ଭରି ଅଛି। ସବୁ ବାଲ୍ଟି ମାନେ ବହୁତ ବାଲ୍ଟି, ତାର ଏକ ବଚନ କଣ ହବ ପିଲାମାନେ? ବାଲ୍ଟି ଖାଲି। ବୁଝିପାରିଲ ତ? ହଁ। ତାପରେ ଦେଖ, ଏଇଟା କୁଆଡେ ଗଲା ରେ? ଏମିତିକା ଦିଟା ଲେଖିତେ କହିଥିଲା ନା, ହଁ ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖେଇଦେବି ହେଲା। 4 ନମ୍ବର, ଯେତେବେଳେ ଜଣେ କହୁଥିବା କଥାକୁ ଆମେ ଲେଖା ଆକାରରେ ପ୍ରକାଶ କରୁ ସେତେବେଳେ ଗୋଟିଏ ଚିହ୍ନଟ ବ୍ୟବହାର କରାଯାଏ, ଏହାକୁ ଉଦ୍ଧୃତ ଚିହ୍ନ କୁହାଯାଏ କହନ୍ତି। ଉଦାହରଣ ସ୍ୱରୂପ, ମା କହିଲେ ଆଜିଠାରୁ ଆମର ନୂଆ ବର୍ଷ ଆରମ୍ଭ ହୋଇଛି, ଏଇଟା ହଉଛି ଉଦ୍ଧୃତ ଚିହ୍ନ। ଏଇ ଦିଟା ହେଲା କମା ଆଉ ଉଦ୍ଧୃତ ଚିହ୍ନ। ଏହିପରି ଆଉ ଦୁଇଟି ଶବ୍ଦ ପାଠରୁ ବାହାର କରିକି ଲେଖିତେ କହିଛି ପିଲାମାନେ। ମୁଁ ଏଇଠି କହିଦଉଛି, ପାଠରୁ ବାହାର କରିବା ବଦଳ ମୁଁ ତୁମମାନଙ୍କୁ ଏଠି କହି ଦଉଛି ହେଲା। କଣ ହବ ପିଲାମାନେ? ଗୁରୁଜୀ କହିଲେ ସବୁବେଳେ ସତ୍ୟ କହିବା ଉଚିତ, ଏମିତି ହେଇପାରିବ। ଗୁରୁଜୀ କୋଉଠି ଗୋଟେ ଫାଙ୍କା ଜାଗା କାହିଁ, ଏଇଠି ହେଇପାରିବ। ଗୁରୁଜୀ କହିଲେ ହେଲା, ଗୁରୁଜୀ କହିଲେ କମା ଉଦ୍ଧୃତ ଚିହ୍ନ ଆରମ୍ଭ, ସଦାବେଳେ ସତ୍ୟ କହିବା ଦରକାର, ସଦାବେଳେ ସଦାବେଳେ ସତ୍ୟ କହିବା ଦରକାର, ଉଦ୍ଧୃତ ଚିହ୍ନ ଶେଷ, ପୂର୍ଣ୍ଣଚ୍ଛେଦ ପରେ ଉଦ୍ଧୃତ ଚିହ୍ନ, ଇଏ ଗୋଟେ ହେଲା। ତାପରେ ମା ପୁଅକୁ କହିଲେ ଶୀଘ୍ର ଯାଇ ପାଠ ପଢିବାକୁ ବସ, ଇଏ ମଧ୍ୟ ହେଇପାରିବ। ମା ମା ପୁଅକୁ କହିଲେ ହେଲା, କହିଲେ କଣ? କହିଲେ ପରେ କମା ଉଦ୍ଧୃତ ଚିହ୍ନ ଆରମ୍ଭ, ଶୀଘ୍ର ଯାଇ ଶୀଘ୍ର ଯାଇ ପାଠ ପଢିବାକୁ ବସ, ପାଠ ପଢିବାକୁ ବସ, ଫୁଲଷ୍ଟପ୍ ଉଦ୍ଧୃତ ଚିହ୍ନ ଶେଷ। ବୁଝିପାରିଲ କି ପିଲାମାନେ? ଏଇଟା ଏଇଟା ତମକୁ ଏଇଠି କରିଦେଲି ହେଲା। ଏହି ପାଠରୁ କିଛି ଶବ୍ଦ ଚୟନ କରି ତଳେ ଦିଆଯାଇଥିବା ଏଗୁଡ଼ିକ ଓଡ଼ିଆ ବର୍ଣ୍ଣମାଳାର ଅଭିଧାନ କ୍ରମରେ ଅନୁସାରେ। ଅଭିଧାନ କହିଲେ ପିଲାମାନେ ଯେମିତି ଅ ପରେ ଆ, ଆ ପରେ ହର୍ଷେଇ, ଠିକ ସେମିତିକା ଶବ୍ଦ ଗୁଡ଼ିଏ ଦିଆହେଇଛି, କାହା ପରେ କୋଉଟା ଆଗେ ଆ ଅଛି। ଦେଖ ପିଲାମାନେ, ଆ ଅଛି ମାନେ ଆଦିବାସୀ, ଆ ପରେ ଆଉ କଣ ଆସିବ? କ ଆସିଲା, କ ମାନେ କଲମ ହେଲା, ଖ, ସେମିତି ଅଭିଧାନ କ୍ରମ। ଅଭିଧାନ କ୍ରମ ମାନେ 1 ପରେ ଯେମିତି 2, 2 ପରେ 3, 3 ପରେ 4, ଠିକ ସେମିତି ଅ ପରେ ଆ, ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘଇ, ଦୀର୍ଘଇ ପରେ ହର୍ଷଉ ହେଲା। ଏଇଟା ହଉଛି ଅଭିଧାନ କ୍ରମରେ ଠିକ ଅନୁସାରେ। ଅ ପରେ ଆ, ଅ ପରେ ହର୍ଷେଇ ହବ କି? ହବନି। ସେମିତି ଅ ପରେ ଆ ଶବ୍ଦ ହବ, ଆ ପରେ ହର୍ଷେଇ ଶବ୍ଦ ହବ, ସେଇ ଅନୁସାରେ ସେ ସଜ୍ଜିତ କରୁଛି। ବୁଝିପାରିଲ? ଯେମିତି ଏଇଠି ପ୍ରଥମେ କିଏ ହବ? ଆ, ସେମିତି ଆ ଲେଖାଗଲା। ତାପରେ ଆ ପରେ କିଏ ପିଲାମାନେ? କ। ଆଉ ଅଛି କି ଆ ପରେ ହର୍ଷେଇର ନାହିଁ, ଦୀର୍ଘଇ ନାହିଁ, ହର୍ଷଉ ନାହିଁ, ଦୀର୍ଘ ରୁ ନାହିଁ, ଏ ନାହିଁ, ଅ ନାହିଁ, ଐ ନାହିଁ, କ ଅଛି, ତାହେଲେ କ ହେଲା। କ ପରେ କିଏ ଆସିଲା? ଖ, ଖ, କ ପରେ ଖ, ଖ ଲେଖା ହେଇଛି। ଖ ପରେ ଗ, ଗର ଦେଖ, ଗର ଗଣେଶ, ଗର ଗୋଟେ ଗୁରୁଜନ, ଆଗେ କିଏ ଆସିବ? ଗର ଗଣେଶ, ତାପରେ ଆସିବ ଗୁରୁଜନ ହର୍ଷୁକାର। ତାପରେ ଘ ଆସିଲା, ଘ ପରେ ଘଡି ହେଲା, ଘର ଏଠି କିଛି ନାହିଁ ମାନେ ଆଗେ ସିଏ ହବ, ତାପରେ ଘରେ ଘୁମୁରା। ବୁଝିପାରିଲ କି ନାଇଁ? ହଁ, ସେମିତି ଏଠି ସଜେଇ ଦେଇଛି ଏ ଶବ୍ଦକୁ ନେଇ। ତାପରେ ଦେଖ, ତୁମ ଘରେ ପର୍ବପର୍ବାଣୀ ପାଳନ କରନ୍ତି କିପରି ପ୍ରସ୍ତୁତ କରାଯାଏ? ପର୍ବପର୍ବାଣୀ ତୁମ ଘରେ କେମିତି ପିଲାମାନେ ପାଳନ କରି କିପରି ପ୍ରସ୍ତୁତ କରେ ପିଲାମାନେ? ତୁମ ଘରେ ପର୍ବପର୍ବାଣୀ ପାଳନ ପାଇଁ କିପରି ପ୍ରସ୍ତୁତ କରେ? ତାର ପୂର୍ବ ଦିନ ସମସ୍ତ ଲୁଗାପଟା କଣ କିଣାଯାଏ। ତାର ପର୍ବର ପୂର୍ବ ଦିନ, ତାର ପୂର୍ବ ଦିନ ସମସ୍ତ ସାଜସଜ୍ଜା, ସାଜସଜ୍ଜା ସହିତ ଲୁଗାପଟା କିଣାଯାଏ ହେଲା, ଲୁଗାପଟା କିଣାଯାଏ, କିଣାଯାଏ। ଆଉ ଘର ଦ୍ୱାର କଣ? ଘର ଦ୍ୱାର ସବୁ ସଫାସୁତୁରା କରାଯାଏ, ଘର ଦ୍ୱାର ସଫା ସୁତୁରା କରାଯାଏ। ତୁମ ଘରେ ପର୍ବ ପାଳନ ସମୟରେ କିଏ କି କି କାମ କରନ୍ତି ତାର ତାଲିକା। ତୁମ ଘରେ ପର୍ବ ପାଳନ କି କି କାମ କରନ୍ତି ପିଲାମାନେ? ନା ଘରର ସଫାସୁତୁରା କିଏ କରନ୍ତି ପିଲାମାନେ? ଘରର ସଫାସୁତୁରା ସଫାସୁତୁରା ମା ଆଉ ଭଉଣୀ ମାନେ କରନ୍ତି। ସଫାସୁତୁରା କିଏ କରନ୍ତି ପିଲାମାନେ? ତାଲିକା ହଉଛି ସଫାସୁତୁରା କିଏ କରନ୍ତି? ମା ଆଉ ଭଉଣୀ। ଏ ଗୋଟେ ତାଲିକା ହେଲା। ଜିନିଷ କିଣା ବିକା, ଜିନିଷ କିଣାକୁଣି, ଜିନିଷ କିଣାକିଣି କିଏ କରନ୍ତି ପିଲାମାନେ? ବାପା କରନ୍ତି। ପୂଜା କିଏ କରନ୍ତି ପିଲାମାନେ? ପୂଜା ହଉଛି ଗୁରୁଜନ ମାନେ କରନ୍ତି। ଗୁରୁଜନ। ରୋଷେଇ ମଧ୍ୟ ମା ମାନେ କରନ୍ତି। ରୋଷେଇ କୋଉମାନେ କରନ୍ତି ପିଲାମାନେ? ମା ମାନେ। ତାଲିକା ହେଲା। ଆମ ରାଜ୍ୟରେ ଲୋକମାନେ ବିଭିନ୍ନ ପର୍ବ ପାଳନ କରନ୍ତି। ଯେପରି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ପାଳନ ହୁଏ, ସେହିପରି ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଜନ୍ମାଷ୍ଟମୀ ପାଳନ କରାଯାଏ। ନିମ୍ନରେ ଦିଆଯାଇଥିବା ପର୍ବ ଗୁଡ଼ିକ ତିଥି ଓ ତାରିଖ ସୂଚନା ଦେଖି ପର୍ବ ସହିତ ମିଳାଅ। ଶ୍ରୀକୃଷ୍ଣଙ୍କର ଜନ୍ମ କେବେ ହୁଏ ପିଲାମାନେ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀରେ। ଉଦୁଲ ଫିତର କେବେ ହୁଏ? ରମଜାନ ସରିବା ପରେ। ରଥଯାତ୍ରା କେବେ ହୁଏ? ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ। ରାକ୍ଷୀ ପୂର୍ଣ୍ଣିମା କେବେ ହୁଏ ପିଲାମାନେ? ଶ୍ରାବଣ ପୂର୍ଣ୍ଣିମାରେ। ବଡ଼ଦିନ କେବେ ହୁଏ ପିଲାମାନେ? ଡିସେମ୍ବର ମାସ 25 ତାରିଖରେ। ବୁଝିପାରିଲ? ହଁ। ତାପରେ ଦେଖ, ଏହି ପାଠ୍ୟକୁ ତୁମକୁ ସବୁଠୁ କଣ ଭଲ ଲାଗିଲା ଆଉ କାହିଁକି? ଏଇ ପାଠରେ ତୁମକୁ କଣ ଭଲ ଲାଗିଲା ପିଲାମାନେ? ନା ସମସ୍ତଙ୍କୁ ଜୁହାର ହେବା ହେଲା। କଣ ଭେଟ ଘାଟ, ଭେଟ ଘାଟଟା ସବୁଠୁ ଭଲ ଲାଗିଲା। କାହିଁକି ପିଲାମାନେ? ନା ସମସ୍ତ ଗୁରୁଜନ ମାନଙ୍କୁ ଆମେ ନମସ୍କାର କରୁଛୁ। ଭେଟ ଘାଟ କାହିଁକି? କାରଣ ସମସ୍ତ ଗୁରୁଜନ ମାନଙ୍କୁ କଣ କରୁଛେ? ପ୍ରଣାମ କରୁଛେ। ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ କରୁଛୁ, ପ୍ରଣାମ କରୁଛୁ। ତଳେ ଦିଆଯାଇଥିବା ଉଦାହରଣ ଦେଖି ପରବର୍ତ୍ତୀ କ୍ରମ ପ୍ରସ୍ତୁତ କର। ତଳେ କଣ ଅଟାରେ କଣ ତିଆରି ହୁଏ ପିଲାମାନେ? ରୁଟି ଆଉ ପୁରୀ। ଦଳିଆରେ କଣ ପିଲା ହୁଏ? ହାଲୁଆ ହୁଏ। ସେମିତି କ୍ଷୀରରୁ କଣ ହୁଏ ପିଲାମାନେ? ଗହମରୁ ଅଟା। ଗହମରୁ ଅଟା ହଉଛି। ସେମିତି ଅଟାରୁ ରୁଟି ପୁରୀ। କ୍ଷୀରରୁ କଣ ହୁଏ ପିଲାମାନେ? ଆଚ୍ଛା, ଏଇଟା ଉଲ୍ଟିଆ ହେଇଯାଇଛି, ସରି ସରି। ସରି ପିଲାମାନେ, ଭୁଲ ହେଇଯାଇଛି। ତାକୁ ଆମେ ସଂଶୋଧନ କରିଦେଇକି ଆନ୍ସର କରିଦବା। ଲିଭୁ ନାହିଁ ବି ଶୀଘ୍ର। ଦେଖ, କ୍ଷୀରରୁ କଣ ହୁଏ ପିଲାମାନେ? କ୍ଷୀରରୁ ଛେନା ବା ଲହୁଣୀ, ଛେନା ହୁଏ। ଛେନା ହେଲେ କଣ ହୁଏ? ମିଠା ତିଆରି ହୁଏ। ମିଠା, ରସଗୋଲା, ଆଉ ଲହୁଣୀ। ଆଖୁରୁ କଣ ପିଲାମାନେ ହୁଏ? ଆଖୁରୁ, ଆଖୁରୁ କଣ ତିଆରି ହୁଏ? ରସ ବା ଆଖୁରୁ ଚିନି ହୁଏ। ଚିନିରୁ କଣ ହୁଏ ପିଲାମାନେ? ଚିନିରୁ ଚିନି ହୁଏ, ମିଠା ହୁଏ। କିନ୍ତୁ ଚାଉଳ କଣ କରେ? ଚାଉଳରୁ ଚୁନା କରାଯାଏ। ଗହମରୁ ଯେମିତି ଅଟା ହେଲା, ଚାଉଳରୁ ଚୁନା ହବ। ଚୁନାରେ କଣ ହୁଏ? ପିଠା କରାଯାଏ, ଲଡୁ କରାଯାଏ। ହେଲା କି? ତାପରେ ଯିବା 3 ନମ୍ବର। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସେଗୁଡ଼ିକ ବ୍ୟବହାର କରି ତୁମ ସାଙ୍ଗ ନିକଟକୁ ନୂଆଖାଇ ପର୍ବ ବିଷୟରେ ଲେଖି ଜଣାଅ। ହେଲା, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରି ତୁମ ସାଙ୍ଗ ନିକଟକୁ ପତ୍ର ଲେଖିତେ କହିଛି। ମୁଁ ପିଲାମାନେ ତୁମ ପାଇଁ ଲେଖିଛି, ଦେଖିଦବ, ପଢିଦବା। କାହିଁରେ ହଜିଗଲା? ଏଇ ଏଟା କଣ ହଉଛି? ଆଉ ଥରେ ଦେଖିଦବା ପିଲାମାନେ। ଦେଖ, ଆଜି ଆମ ପ୍ରିୟ ସାଙ୍ଗ, ଏଇଟାକୁ ଉପରକୁ ନେଇଯିବ ପିଲାମାନେ, ଏଠି ନେଇଗଲେ ସେଇ ସେଇ ଶବ୍ଦ ଅଛି ନା ନାଇଁ ଦେଖିଦବା ହେଲା। ତୁମ ସାଙ୍ଗ ନିକଟକୁ ପତ୍ର ଲିଖିତ କହିଛି ନା, ଦେଖ ଏଠି ଏଠି କଣ ଦେଇଛି ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସେଗୁଡ଼ିକ ବ୍ୟବହାର କରି ତୁମ ସାଙ୍ଗଟିକୁ ନୂଆଖାଇ ପର୍ବ ବିଷୟରେ ଲେଖିକି ଜଣା, ପତ୍ର ଲେଖ। ଆଜି ଆମ ପ୍ରିୟ ସାଙ୍ଗ, ମୋର ସ୍ନେହ ନବୁ, ଆଶା କରେ ତୁମ ଘର ସମସ୍ତେ ବୋଲି ମୁଁ ଏଇ ଚିଠି ମାଧ୍ୟମରେ ଅଞ୍ଚଳର ପ୍ରସିଦ୍ଧ ନୂଆଖାଇ ବିଷୟରେ କିଛି ଲେଖିବ। ନୂଆଖାଇ ଓଡ଼ିଶାର ଏକ ସାମାଜିକ ପର୍ବ, ଆମ ସଂସ୍କୃତିର ଅନ୍ୟାନ୍ୟ ପର୍ବ। ଏହା ମୁଖ୍ୟତଃ ଭାଇମାନଙ୍କର ପର୍ବ। ଏହି ଦିନରେ ନୂଆ ଧାନ ପ୍ରତ୍ୟେକ ଇଷ୍ଟଦେବୀଙ୍କ ପାଖରେ, ଇଷ୍ଟଦେବୀ ଏଇଠି ଅଛି ଦେଖ ପିଲାମାନେ, ଏଇଠି ଇଷ୍ଟଦେବୀ ପୁଣି ହେଇଗଲା ହେଲା, ପାଖରେ ଲାଗେ। ପୁଣି କଣ ହେଇଗଲା ପିଲା? ଏଇଟା ଟିକେ ପିଲାମାନେ ଆମେ ଟିକେ ବଡ କରିକି ଦେଖିବା ପାଇଁ ମୁଁ ତୁମକୁ କହିଲା ବେଳକୁ ଇଏ ଗୋଟେ କଣ ପ୍ରୋବ୍ଲେମ ହେଇଛି। ଦେଖ ଏଇଠି ଇଷ୍ଟଦେବୀ ଅଛି, ଇଷ୍ଟଦେବୀ ଜାଗାରେ ଲାଗିଛି। ନବାନ୍ନ ଅଛି, ଏଠି ନବାନ୍ନ ଅଛି, ଦେଖିପାରୁଛ ନା? ଏଇ ଏଇ ଜିନିଷ ଲଗେଇକି ମୋ ସାଙ୍ଗ ପାଖକୁ ତୁମେ ମାନେ ପତ୍ର ଲେଖିଛ। ଏଇ ଏଇ ଶବ୍ଦ ଥିବ, ଏଇ ତୁମେ ଏମିତିକା ଗୋଟେ ପତ୍ର ଲେଖିବ, ଏଇ ଶବ୍ଦ ସବୁ ଥିବା ଦରକାର। ଉପରେ ଯୋଉ ଶବ୍ଦ ଅଛି ସେ ସବୁ ଥିବ, ଦେଖିପାରୁଛ? ଏଠି ମୁଁ ଲେଖିଛି। ହଁ, ଧନ୍ୟବାଦ ପିଲାମାନେ। ତାପରେ ଯିବା, ଇଏ ସରିଲା ଆର କାମ, ଆକୁ ଉପରକୁ ଦେଇଦବା। ଦେଖ ତୁମେ ମାନେ ଏଠି କଣ କହିଛି, କହିଛି ସିଏ ତୁମେ ମାନେ ଏଇପରି ତିଆରି କରିବ। ଦେଖିପାରୁଛ ନା ପତ୍ରରେ କେମିତି ତିଆରି କରୁଛି? ଦେଖ, ହାତୀ, ପୁଣି ମୟୂର, ଏଠି କଣ କଇଁଛ, ତୁମେ ମାନେ ମଧ୍ୟ ସେମିତିକା ତିଆରି କରିବ। ତାପରେ ଦେଖ, ପୁସ୍ତକାଗାର କିମ୍ବା ଶିକ୍ଷୟିତ୍ରୀ ସାହାଯ୍ୟ ନେଇ ଏଇଟା ଦେଖ, ବିନ୍ଦୁ ଗୁଡ଼ିକୁ ଆଧାର କରି ବରଗଡ଼ ଜିଲ୍ଲା ବିଷୟରେ ମହତ୍ୱପୂର୍ଣ୍ଣ ଶିଖ। ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା କୋଉଠି ପିଲାମାନେ ଏଇଟା? ଆରେ ପ୍ରଭୁ, ବରଗଡ଼ ଜିଲ୍ଲା କୋଉଟା ଏଇଟା? ଆ ବିଷୟରେ ବରଗଡ଼ର ମୁଖ୍ୟ ସହର, ଯେମିତି ଆମର ମୟୂରଭଞ୍ଜ ମୁଖ୍ୟ ସହର କଣ ବାରିପଦା, ସେମିତି ବରଗଡ଼ର ମୁଖ୍ୟ ସହର କଣ ବରଗଡ଼। ବରଗଡ଼ର